ତମ ପାଇଁ କଣ ନ କରୁଛି କୁହ ତମ ସିରିୟସଲି ଆଚ୍ଛା କିଛି କରନି ତମ ପାଇଁ ସେବେ 8 ଲକ୍ଷ ଦବ ମୋ ସହ ଡିଭୋର୍ସ କରିବ ତୁ ତୋ ବାଟରେ ଯୋ ଦେଖିଆ ନେଇକି ତୁ ଦେ ନ ଦେ ଡିଭୋର୍ସ ଡିଭୋର୍ସ ଯଦି ମତେ ନବାର ଥାନ୍ତା ମୁଁ 8 ଲକ୍ଷ କଣ ମତେ 8 କୋଟି ଆଜିକା ଡେଟରେ ଦେଲେ 80 କୋଟି ଦେଲେ ବି ମୁଁ ଡିଭୋର୍ସ ଦେବିନି କାଲି ସେତେବେଳେ ସେ ଯେହେତୁ ଡିଭୋର୍ସ ଡିଭୋର୍ଟ କହି ମୁଣ୍ଡ ଡିଭୋର୍ସ କହି ମୁଣ୍ଡ ଖରାପ କରୁଥିଲେ ସେଇ ଟାଇମ୍ରେ ହିଁ ଗାଈ ବିକିକି ଆଜ୍ଞା ଆମର 8 ଲକ୍ଷ ଟଙ୍କା ଦେଇଥିଲେ ବାବା ଆମର ଗାଈ ଫାର୍ମ ଅଛି ଗାଈ ବିକିକି 8 ଲକ୍ଷ ଟଙ୍କା ଦେଇଥିଲେ ବାବା ଯେତେବେଳେ ସେ ମୋତେ କହୁଛନ୍ତି ଡିଭୋର୍ସ ଦେ ମୁଁ କହିଲି ମୁଁ 8 ଲକ୍ଷ ଟଙ୍କା ମୋର ପାଠପଢ଼ାରେ ତୁମେ ଖର୍ଚ୍ଚ କରନା 8 ଲକ୍ଷ ଟଙ୍କା ଦିଅ ତାପରେ ଯାଇକି ଡିଭୋର୍ସ କଥା କରିବ ସେଥିପାଇଁ ଏଇଟା ହେଇଥିଲା ଆଉ ଏଇ ଘଟଣା ଏବେର ନୁହଁ ଏଇ ଘଟଣା ହେଉଛି 1 ଇୟର୍ ବିଫୋର୍ର କିନ୍ତୁ ସେ ଯେଉଁ କହୁଛନ୍ତି କି ଯେଉଁ ଏଇଟା ଆସ୍କା ଆଇବିରେ ହେଇଛି ଦେଖନ୍ତୁ ଆଜ୍ଞା ଏଇଟା ହେଉଛି ଲୋଚାପଡ଼ା ଆମର ଏଇ ପାଖରେ ଯେଉଁ ଲୋଚାପଡ଼ା ଶିବ ମନ୍ଦିର ଅଛି ଏଇଟର ଭିଡ଼ିଓ ଦେଖନ୍ତୁ ଏଇଟା ହେଉଛି ଆମ ଗାଡ଼ି ନମ୍ବର OR07B1800 ଯେଉଁଟାକି ସେ ଭିଡ଼ିଓରେ ସୁମିତ ଦେଖେଇଥିଲେ ଦେଖିଥାନ୍ତୁ ଏଇଟା ମୋ ବାବାଙ୍କ ନାଁରେ ଅଛି କିଶୋର ଚନ୍ଦ୍ର ଦାସ ପାଉସ୍ ଦେଖୁଥିବେ ତ ଆସ୍କା ଆଇବି ଆମେ ଯେବେ ଗଲୁ 7 ଦିନ ରହିବା ପାଇଁ ଆମକୁ ପୁରାପୁରି ଥାର୍ଡ଼ ପାର୍ଟି ମନା ହେଇଥିଲା ଆଉ ସୁମିତ ଜାଣିଛନ୍ତି ସେଟା ଆମ ଗାଡ଼ି ବୋଲି ଜାଣିକି ହିଁ ସେ ଗାଡ଼ିର ନମ୍ବର ଦେଖେଇଛନ୍ତି ଆଉ ଆମ ଘର ଲୋକ ତ କିଏ ଚଲେଇକି ଆସିଥିବ ନା କ'ଣ ଖାଲି କିଏ ପଳେଇ ଆସିଥିବ କି ଆମ ଘର ଲୋକ ଚଲେଇକି ଆସିଥିବେ ସେଇଠି ଗୋଟେ ସବ୍ ଇନ୍ସପେକ୍ଟର ଗୋଟେ SI 2 କନଷ୍ଟେବଲ ଥିଲେ ଆମକୁ ପୁରାପୁରି ହାର୍ଡ଼ଲି ମନା ହେଇଥିଲା ଯେ ଷ୍ଟ୍ରିକ୍ଟଲି ମନା ହେଇଥିଲା ଯେ ଥାର୍ଡ଼ ପାର୍ଟି ଆସିବେନି ଯେତେବେଳେ ମୋ ଘର ଲୋକ ଯାଉଛନ୍ତି ସେ ତା କାର୍ର ଭିଡ଼ିଓ ବି ବନାଉଛନ୍ତି ସେ ପୋଲିସ ସାମ୍ନାରେ ତ ଆମେ କଥା ହେଇଥିବୁ ପୋଲିସ କାହିଁକି ଆଗୁଳିଲେନି ଏଇଟା ପୁରାପୁରି ଭାବେ ମିଛ କଥା ଆଜ୍ଞା ଏଇଟା SKIV ର ଘଟଣା ନୁହଁ ଏଇଟା 1 ଇୟର୍ ବିଫୋର୍ର ଘଟଣା